ରାଜ୍ୟରେ କୋଭିଡ଼ କାୟା ବିସ୍ତାର କରିଥିବା ବେଳେ ଏବେ ଅଛୁ ଆମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମଧ୍ୟ ଡକ୍ଟର ନାହାନ୍ତି, ଗୋଟିଏ ପରେ ଗୋଟିଏ ରୋଗୀ ଫେରିବାକୁ ଲାଗିଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏ ଲେଖା ହେଇଛି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ଡକ୍ଟର, ଯାହା ଆମ ପାଖରେ ସୂଚନା ରହିଛି କି ଏଠି ତିନି ଜଣ ଡକ୍ଟର ଅଛନ୍ତି, ଦୁଇ ଜଣ ଛୁଟିରେ ଥିବାବେଳେ ଜଣେ ଏଠି ଅଫ୍ ଅଛନ୍ତି ଏବଂ ଏହିସବୁ ଆମ ପାଖରେ ତଥ୍ୟ ମିଳିଥିଲା, କାହିଁକି ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ସେମାନେ ଆମକୁ ଖବର ଦେଇଥିଲେ। ଖବର ଦେଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଏଠି ଲୋକ ଭିଡ଼ ଲାଗିଥିଲେ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ଲୋକ ନାହାନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଛେଣ୍ଡିପଦା ମେଡ଼ିକାଲ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ଲୋକ ଆସିକି ଏଠି ଫେରି ଯାଉଛନ୍ତି ଏବଂ କୋଭିଡ଼ ସମୟ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଛେଣ୍ଡିପଦାର ଯେଉଁ 29ଟି ଗାଁକୁ ରେଡ଼ ଜୋନ୍ ଘୋଷଣା କରାଯାଇଛି ଏବଂ ରେଡ଼ ଜୋନ୍ ଘୋଷଣା ପରେ କିଭଳି ଭାବରେ ଏଠି ଯେଉଁ କୋଭଳି ଭାବରେ ଏଠି ଯେଉଁ ସେବା ଚାଲିଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗର ସେବା କିଭଳି ଭାବରେ ଚାଲିଛି। ଏଠି କେତେ ସମୟ ହେଲାଣି ଆସିଲେଣି ଆଉ କେତେ ସମୟ ହେଲାଣି ବସିଛନ୍ତି? ଆମେ 10 ମିନିଟ୍ ହେଇଯାଇଛୁ ଆଉ। ଆଜ୍ଞା, ଆପଣ କେତେ ସମୟ ହେଲାଣି ଆସିଛନ୍ତି? 20-25 ମିନିଟ୍। କ'ଣ ଡକ୍ଟରକୁ ଦେଖା କଲେଣି? ଡକ୍ଟର ଆସିନାହାନ୍ତି ପାରେ ଏପର୍ଯ୍ୟନ୍ତ। କ'ଣ ହେଇଛି ଆପଣଙ୍କର ଆଉ କ'ଣ ପାଇଁ ଆସିଛନ୍ତି? ଯେଉଁଗୁଡ଼ାକ ଜ୍ୱର ହେଇଛି ଆଣିଛି ମେଡ଼ିକାଲକୁ ଟିକେ। ଏବଂ ଦେଖନ୍ତୁ, ଯେଉଁ ବୁଢ଼ା ମଉସା ଅଛନ୍ତି ସେ, ତାଙ୍କୁ ଜ୍ୱର ହୋଇଛି ଏବଂ ତାଙ୍କୁ ମେଡ଼ିକାଲ ଆଣିଛନ୍ତି ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଡକ୍ଟର ନାହାନ୍ତି। ଆମେ ଏ ସମ୍ପର୍କରେ ମଧ୍ୟ ଯୋଗାଯୋଗ କରିଥିଲୁ ଯେଉଁ ରହିଛନ୍ତି ଏଠିକାର ଇନଚାର୍ଜ ଯେଉଁ ଧୀରେନ କୁମାର ଡକ୍ଟର ଯେଉଁ ରହିଛନ୍ତି, ଧୀରେନ କୁମାର ପ୍ରଧାନ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଥିଲେ କି ଡକ୍ଟର ଯଦି ନାହାନ୍ତି ଆମେ ସେ ଘଟଣାସ୍ଥଳକୁ ପଠାଇବୁ ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ ଏଠି ଆଜି ଆଜ୍ଞା ରୋଗୀ କେତେ ଆସିଛନ୍ତି? ନାହିଁ, କିଛି ତ ଆମର ତ ନାହିଁ, କେହି ରୋଗୀ ଆସିନାହାନ୍ତି। କିନ୍ତୁ ଏଠି ନାହିଁ, ଏଠି ନେତା କେହି ନାହିଁ ପରା, ସେ ପାଇଁ ତ ସେମିତିଆ ପ୍ରୋବ୍ଲେମ୍ ହେଉଛି। ନା ନା ଆସିନାହାନ୍ତି 10 ଦିନ ହେଲାଣି, ମୋତେ 3 ଘଣ୍ଟା ହେଇଗଲାଣି। କ'ଣ ସବୁ ଆପଣଙ୍କୁ କ'ଣ ହେଇଥିଲା ଆଉ କ'ଣ ପାଇଁ ଆସିଥିଲେ? ଆମେ ଜ୍ୱର ହେଉଛି 3-4 ଦିନ ହେଲାଣି ଆଉ, କାଲି ବି ଆସିଥିଲି ଫେରିଗଲି, ଆଜି ବି ନାହିଁ। ଏବଂ ଦେଖନ୍ତୁ ସିଧାସଳଖ ଯେଉଁ ଭାବରେ ଆମକୁ ପ୍ରତିକ୍ରିୟା ମିଳୁଛି କି ଯେ ଲୋକମାନେ ଜ୍ୱର ହେଉଥିଲା ଆସିଥିଲେ ଏବଂ ଏଠି ଡକ୍ଟର ନାହାନ୍ତି, ତେଣୁ ଗୋଟିଏ ପରେ ଗୋଟିଏ ଲୋକ ଫେରି ଯାଉଛନ୍ତି। ଆମେ ସିଧାସଳଖ ସେ କକ୍ଷ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ କି କିଭଳି ଭାବରେ କକ୍ଷ ରହିଛି ଯେଉଁଠି ଡକ୍ଟର ଆସନ୍ତି ଏବଂ ଲୋକମାନଙ୍କୁ ସେବା ଦିଅନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି, ଯେଉଁ ଛେଣ୍ଡିପଦା ମେଡ଼ିକାଲ ପରିସର ଯେଉଁଠି ଡକ୍ଟର ରହିବା କଥା ସେଠି ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଏବଂ ସିଧାସଳଖ ପୁଣି ଆମେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ କି କିଭଳି ଭାବରେ ଏଠି ରହିଛି, ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଆପଣଙ୍କୁ ଆମେ ଚେଷ୍ଟା କରୁଛୁ କି ଏଠି ଯେଉଁଭଳି ଭାବରେ ଚିକିତ୍ସା ପାଇବା କଥା ଲୋକ କୋଭିଡ଼ ସମୟରେ ସେ ଚିକିତ୍ସା ପାଇନାହାନ୍ତି। ଏବଂ ସିଧାସଳଖ ଆମେ ଏ ସମ୍ପର୍କରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା ପରେ ଆମ ସାର୍ ଏଠି କେତେ ସମୟ ହେଲାଣି ଆସିଲେଣି? ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ କି ଏଠି ରହିଛି ଯେଉଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ରହିଛି ଆଉଟଡୋର୍ ରହିଛି, ଆଉଟଡୋର୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଆଉଟଡୋର୍ କିଭଳି ଭାବରେ ଖାଲି ରହିଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆଉଟଡୋର୍ ଖାଲି ରହିଛି ଏବଂ କହିବାକୁ ଗଲେ ଯେଉଁଭଳି ଭାବରେ ଦେଖିବାକୁ ଏଠି ଚିକିତ୍ସା ମିଳିବା କଥା ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ ରହିଛି କୋଭିଡ଼ ପରିଚାଳନା ଏବଂ କୋଭିଡ଼ ପରିଚାଳନାରେ ତ ଦୂରେ ଥାଉ ଏବଂ ଲୋକ ସାଧାରଣ ଲୋକଟିଏ କିଭଳି ଭାବରେ ଏଠି ଚିକିତ୍ସା ପାଇପାରୁନାହିଁ ତାହା ମଧ୍ୟ ଆମେ ଦେଖାଉଛୁ। ଏବଂ ଅନ୍ୟ ପକ୍ଷରେ ସିଧାସଳଖ ଦେଖିବା ପାଇଁ ଚାହୁଁଛୁ କି ମେଡ଼ିକାଲର ଯେଉଁ ଅନ୍ୟ ସବୁ ସ୍ଥାନ ଅଛି ତାକୁ ସିଧାସଳଖ ଦେଖିବା ପାଇଁ ଚାହୁଁଛୁ। ଏବଂ ଅନ୍ୟ ପକ୍ଷରେ ଦେଖନ୍ତୁ ଏଠି ଯେଉଁ ରହିଛି ଅନ୍ତର୍ବିଭାଗ, ଅନ୍ତର୍ବିଭାଗକୁ ଆମେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ ଏଠି କେଉଁଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଚାଲିଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଆସୁନାହାନ୍ତି ଏବଂ ଅନ୍ୟ ପକ୍ଷରେ ଡକ୍ଟର କିଛି ଅଛନ୍ତି ଯେଉଁ ଛୁଟି ନେଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି ଏବଂ କୋଭିଡ଼ ସମୟରେ ଲୋକମାନଙ୍କୁ ସେବା ଦେବା ପାଇଁ ସରକାର ବାହା ବାହା ନେଉଛନ୍ତି ଏବଂ ସେବା ଦେଉଥିବା କଥା କହୁଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଏଠି ରୋଗୀ ଅଛନ୍ତି ଏବଂ ଡକ୍ଟର ନାହାନ୍ତି, ଅନ୍ୟ ପକ୍ଷରେ ଅନ୍ୟ କର୍ମଚାରୀମାନଙ୍କ ଯେଉଁ କଥା କହିବା ଆମେ ଏପର୍ଯ୍ୟନ୍ତ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଦେଖିବାକୁ ପାଇନୁ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ସେବା ଦେବା ପାଇଁ ଏଠି ଯେଉଁ ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ, ଏବଂ ଅନ୍ୟ ପକ୍ଷରେ ଯେଉଁ କହିବାକୁ ଗଲେ ଯେଉଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଅନ୍ୟ ପକ୍ଷରେ ଯେଉଁ ରାଜ୍ୟ ସରକାର ହେଉ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଲୋକମାନଙ୍କୁ ସେବା ଦେବେ ଏବଂ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଅଛି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ତାହା ମଧ୍ୟ ଲୋକମାନେ ବଞ୍ଚିତ ଅଛନ୍ତି। ଏବଂ ଏ ଦୃଶ୍ୟ ଦେଖିଲା ପରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେବ ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।